ଆଜି ଆସନ୍ତୁ ବନେଇବା ଦହିବରା। ଦହିବରା ପାଇଁ ଆମେ ବିରି ନେଇଯିବା। ମୁଁ ଏଠି 2 ଗ୍ଲାସ୍ ବିରି ନେଇଛି। ପାଣି ଦେଇ ଦେଇକି ଭଲ ଭାବରେ ଧୋଇଦେବା। ମଇଳା ପାଣି କାଢ଼ିଦେଇ ତାକୁ ଭଲ ପାଣିରେ 2 ଘଣ୍ଟା ପାଇଁ ବତୁରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଆମର ହେଇଗଲାଣି, ବତୁରି ଗଲାଣି ବିରି। ତାକୁ ଛାଣି ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଅଳ୍ପ ପାଣି ଦେଇ କରିବେ, ନହେଲେ ବରା ହେଇପାରିବନି। କାରଣ ଆମର ହେଇଗଲାଣି। ତାକୁ ଗୋଟେ ଜାଗାରେ କାଢ଼ି ଭଲ ଭାବରେ ଫେଣେଇ ଦେବା। ମୋତେ ତ ଫେଣେଇ ଆସିନି, ମୋ ଶାଶୁଙ୍କୁ ଭଲ ଆସେ ଫେଣେଇ। ସେ ଭଲ ଫେଣାନ୍ତି, ତାଙ୍କ ହାତରେ ହୁଏ। ବରା ପାଇଁ ଆମେ ଅଳ୍ପ ସୁଜି ବତୁରେଇ ଦେବା। ଗୋଟେ ଅଧ ଗିନେ ଖଣ୍ଡେ ସୁଜି ବତୁରେଇ ଦେବା। ଦେଖନ୍ତୁ ଆମର ହେଇଗଲାଣି, ଫେଣେଇ ହେଇସାରିଲାଣି। ଏକୁ ଫେଣେଇ ହେଇସାରିଲାଣି କି ନାଇଁ ଭଲ ଭାବରେ ଚେକ୍ କରିବା ପାଇଁ ଗୋଟେ ଗିନାରେ ପାଣି ନେଇ ତାକୁ ପକାଇବା। ଯଦି ଭାସିବ ତାହେଲେ ଭଲ ଭାବରେ ଫେଣେଇ ହେଇଯାଇଛି। ଦେଖନ୍ତୁ ଆମର ସୁଜି ବତୁରି ଗଲାଣି। ସେଇ ବିରିରେ ଆମେ ସୁଜି ପକାଇଦେବା। ତାକୁ ସୁଜି ପକାଇ ଭଲ ଭାବରେ ଗୋଳେଇ ଦେବା। ଏଠି ଗୋଟା ଜିରା, କଟା କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, କିଛି ହେଙ୍ଗୁ, ଟିକେ ଖାଇବା ସୋଡ଼ା, ଅଳ୍ପ ଲୁଣ, ଲୁଣ ଆଉ କ୍ରିସ୍ପି ହେବା ପାଇଁ ଅଳ୍ପ ସୁଜି ଦେଇଦେବା। କିଛି ଛେଚି ଅଦା, ଛେଚା ଅଦା। ମୁଁ ଏଠି ବିନା ପିଆଜରେ ବନାଉଛି। ତାକୁ ଭଲ ଭାବରେ ଗୋଳେଇକି ଛାଡ଼ିଦେବା କିଛି ସମୟ ପାଇଁ। ଏପଟେ ଗ୍ୟାସ୍ ଲଗେଇ ତେଲ ଗରମ ହେବା ପାଇଁ ଦେଇଦେବା। ତେଲ ଗରମ ହେବା ଭିତରେ ଆମେ ଦହିବରା ପାଇଁ ଦହି ଗୋଟେ ଜାଗାରେ ନେଇଯିବା। ତାକୁ ଭଲ ଭାବରେ ଫେଣ୍ଟି ଦେବା। ଭଲ ଭାବରେ ଫେଣ୍ଟି ଦେବା। ଅଳ୍ପ ଲୁଣ ଏବଂ କିଛି ଲଙ୍କା ଗୁଣ୍ଡ ଦେଇ ତାକୁ ଭଲ ଭାବରେ ଗୋଳେଇ ଦେବା। ଆପଣଙ୍କୁ ଦହିବରା ପାଇଁ ଯେତିକି ପାଣି ଦରକାର ଆପଣ ସେତିକି ଦେଇ ରଖିବେ। ଏପଟେ ତେଲ ଗରମ ହେଇସାରିଲାଣି। ମୁଁ ବରା ଗୁଡ଼ିକ ପକାଇ ଦେଇ ତାକୁ ଓଲଟେଇ ଦେବା। ଦେଖନ୍ତୁ ଆମର ହେଇଗଲାଣି। ହେଇସାରିଲା ପରେ ଗୋଟେ ଜାଗାରେ ମୁଁ ପାଣି ନେଇଯାଇଛି। ବରା ଛାଣି ହେଇସାରିଲା ପରେ ସେଇ ପାଣିରେ ପକାଇଦେବା। ପାଣିରେ ପକାଇଦେଲେ ଦହିବରା ଗୁଡ଼ିଏ ସଫ୍ଟ ହୋଇଯାଏ। ଆଉ ଯାହା ବରା ମୁଁ ପକାଇ ଦେଉଛି ତେଲରେ। ଏମିତି ସବୁ ଆପଣ ବରା ଛାଣି ପାଣିରେ ପକାଇଦେବେ। ଏମିତି ସବୁ ବରା ଗୁଡ଼ିକ ଛାଣି ତାକୁ ପାଣିରେ ପକାଇଦେବା। ପାଣିରେ ପକାଇଦେବା। ପାଣିରେ ଯେଉଁ ପକାଇଥିଲି ତାକୁ କିଛି ସମୟ ପରେ ଚିପୁଡ଼ିକି ସେଇ ଦହିରେ ପକାଇଦେବା। ଏମିତି ସବୁ ବରା ଛାଣି ତାକୁ ପାଣିରେ ପକାଇ କିଛି ସମୟ ପରେ ତାକୁ ଚିପୁଡ଼ିକି କାଢ଼ି ଦହିରେ ପକାଇଦେବା। ତାକୁ ଫୁଟେଇଦେବା। ଏବେ ସେଇ ତେଲରେ ଶୁଖିଲା ଲଙ୍କା କେଟା, ପଞ୍ଚ ଫୁଟଣ, ଭୃସଙ୍ଗ ପତ୍ର ଦେଇ ତ ଫୁଟଣ କରିଦେବା। ଯଦି ଆମର ଫୁଟଣ ହେଇସାରିଲାଣି, ଗୋଟେ ପ୍ଲେଟ୍କୁ ଦହିବରା କାଢ଼ିଦେବା। ଦେଖନ୍ତୁ ଆମର ପ୍ରସ୍ତୁତ ହେଇଗଲା ଦହିବରା। ଏଇ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଲା, please like, comment, share and subscribe. Thanks for watching.